ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିନା କୌଣସି ସସ୍ରେ ଚିଲି ପନିର ପ୍ରସ୍ତୁତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚିଲି ପନିର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ପନିରକୁ ନେଇକି ଗୋଟେ ସେପ୍ରେ କାଟି ନେଇଛି। ସେଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଥିରେ ଗୋଟେ କପ୍ ପାଖାପାଖି କର୍ଣ୍ଣଫ୍ଲାୱାର ଦେଇ ଏହାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ କଡ଼େଇରେ କିଛି ତେଲ ଗରମ କରି ନେଉଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ଏବେ ଏହାକୁ ଆମେ ଛାଣି ନେବା। ପନିରକୁ ଆମେ ବେଶୀ ଭାଜିବା ନାହିଁ। ଏହାର ଗୋଟେ ପଟ ସାଇଡ଼୍ ହେଲା ପରେ, କିଛି ସମୟ ପରେ ଆମେ ଆଉ ଗୋଟେ ସାଇଡ଼୍ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ପନିରଟି ଆମର ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏହାକୁ ମୁଁ କାଢ଼ି ନେବି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି ଏବଂ ଗୋଟେ ଟମାଟୋକୁ ମଧ୍ୟ କାଟି ନେଇଛି। ତାପରେ କିଛି ତେଲ ଦେଇ କଡ଼େଇରେ ତାକୁ ମଧ୍ୟ ଭଲ ଭାବରେ ଗରମ କରିନେଇ ସେଥିରେ କିଛି ରସୁଣ ଏବଂ କଞ୍ଚା ଲଙ୍କା ଦେଇ ନେଇଛି। ବର୍ତ୍ତମାନ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇ ନେଉଛି। ପିଆଜର ସେପ୍କୁ ମୁଁ ଏହିପରି ବଡ଼ ଆକାରରେ ରଖିଛି। ପିଆଜକୁ ଆମେ ବେଶୀ ଫ୍ରାଏ ହେବା ଯାଏ ଭାଜିବା ନାହିଁ। ପିଆଜ ହାଲକା ଭାଜି ହେଇସାରିଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ ଏବଂ ଟମାଟୋକୁ ଦେଇ ନେଉଛି। ଏହାକୁ ଭାଜି ହେଇସାରିଲା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ମନେ ରଖିଥିବେ, ଆମେ ପନିରରେ ମଧ୍ୟ ଲୁଣ ପକାଇଥିଲେ, ସେଥିପାଇଁ ଏଠି ବେଶୀ ଲୁଣ ପକାଇବା ନାହିଁ। ଏବେ ମୁଁ ଏଥିରେ ଅଧା ଗ୍ଲାସ୍ ପାଣି ଦେଇକି ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ସେଥିରେ 4 ଚାମଚ କର୍ଣ୍ଣଫ୍ଲାୱାରରେ ଗୋଟେ କପ୍ ପାଖାପାଖି ପାଣି ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେଇ ଏଥିରେ ଦେଇ ନେଉଛି, ଯାହାଫଳରେ ଗ୍ରେଭିର ଥିକନେସ୍ ଆସିଯିବ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳାଇ ନେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଲି ପନିର। ଦେଖନ୍ତୁ, କେତେ ଟେଷ୍ଟି ଦେଖାହେଉଛି। ଯଦି ଆପଣମାନେ ବି ବିନା କୌଣସି ସସ୍ରେ ଏହିପରି ଭାବରେ ଚିଲି ପନିର କରି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ କିପରି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖା ହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।